guys, this is Jayram. Welcome to my YouTube channel Smile Jayram. ଆସନ୍ତୁ ଗୋଟେ ନୂଆ ଭିଡ଼ିଓରେ ଯାହାକି ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା ମୋ ଚ୍ୟାନେଲରେ ବ୍ଲଗ୍ ଗୋଟେ ଦେଖିଥିବେ ଆପଣ। ଏଇଟା ବି ସେଇ ଜାଗା ବଟ୍ ଟିକେ ନିଆରା ଷ୍ଟାଇଲ୍ରେ ନୂଆ ଭିତରେ ନୂଆ ଜାଗା ସହିତ ଚିହ୍ନି ଆସିଛି। ଏବେ ବି ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଦେଖନ୍ତୁ ଏବଂ କେମିତି ହେଇଛି ଆପଣ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ବସ୍ରେ ଆମେ ବସି ପଡ଼ିଲୁଣି। ବସ୍ରେ ବହୁତ ଭିଡ଼ ଥିବା ଯୋଗୁଁ ମୁଁ ଷ୍ଟାର୍ଟିଂ ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ ବସ୍ରେ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଏଠୁ ଷ୍ଟେସନ୍ ଯିବୁ। ଷ୍ଟେସନ୍ରୁ ଲୋକାଲ୍ ଟ୍ରେନ୍ରେ ଯାଇକିନା ସେଇଠୁ ପୁଣି ଓହ୍ଲେଇ ଅଟୋରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିବେ। ଦେଖନ୍ତୁ ବର୍ତ୍ତମାନ ଆମେ ଷ୍ଟେସନ୍ ଆସିଗଲୁ। ଦେଖନ୍ତୁ ଇଏ ହେଉଛି ତାମରାମ ଷ୍ଟେସନ୍। ବର୍ତ୍ତମାନ ଆମେ ଷ୍ଟେସନ୍ ଭିତରକୁ ଯିବା। ଦେଖନ୍ତୁ ଆମେ 3 ଜଣ ଆସିଲୁ, ଆଉ 2 ଜଣ ଆସୁଛନ୍ତି ପଛରେ। ଫାଇନାଲି ଆମେ ଷ୍ଟେସନ୍ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ ଟ୍ରେନ୍ ବି ଲାଗିଛି। ବର୍ତ୍ତମାନ ଟ୍ରେନ୍ରେ ଆମେ ଚଢ଼ିକିନା ଯିବୁ। ଦେଖନ୍ତୁ ମୁଁ ଟ୍ରେନ୍ରେ ଚଢ଼ିଲି। କିଛି ସମୟର ଅତିବାହିତ ପରେ ଫାଇନାଲି ଆସି ପହଞ୍ଚିଗଲୁ ଚେନ୍ନାଇ ବିଚ୍ ଷ୍ଟେସନ୍ରେ। ଦେଖନ୍ତୁ ଏଇ ଯେଉଁ ନିଆରାଟା ଇଏ ଜାଗାଟା ହେଉଛି ଚେନ୍ନାଇ ବିଚ୍ ଷ୍ଟେସନ୍ର। ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁଣି। ସୋ ଆମେ ବାହାରକୁ ଯାଇକିନା ଅଟୋ ଧରିବାକୁ ପଡ଼ିବ। ଦେଖନ୍ତୁ ଲେଖା ହେଇଛି ଚେନ୍ନାଇ ବିଚ୍। ବାହାରକୁ ଆସି ଅଟୋରେ ବସି ପଡ଼ିଲୁଣି ମୁଁ ଆଉ ମୋ ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଛୁ ବିଚ୍ ପଟକୁ। ଦୁଇ ପାର୍ଶ୍ୱର ପ୍ରକୃତି ନଜାରା ବହୁତ ବଢ଼ିଆ ହେଇଛି। ଦେଖ ବାବୁଙ୍କ ସ୍ମାଇଲ୍ ଟିକେ ଦେଖ। ଆମ ହିରୋ ଦେଖ କେମିତି ହେଉଛି। ଦେଖ ସ୍ମାଇଲ୍। ଆମେ 5 ଜଣ ସାଙ୍ଗ ଯାଇଥିଲୁ ବୁଲିବାକୁ। ଟ୍ରାଫିକ୍ର ରେଡ୍ ଲାଇଟ୍ ଆସିବା ଯୋଗୁଁ ଆମେ ଟିକେ ରହିଗଲୁ। ଦେଖନ୍ତୁ ଟ୍ରାଫିକ୍ ବି ବହୁତ ଗହଳି ଟିକେ ଅଛି। ଟ୍ରାଫିକ୍ କ୍ଲିୟର ପରେ ଆମେ ପୁଣି ମାଡ଼ି ଚାଲିଲୁ। ଆପଣ ଦେଖନ୍ତୁ ନଜାରାଟା କେମିତି, ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ବର୍ତ୍ତମାନ ବ୍ରିଜ୍ ତଳ ଦେଇ ଆମେ ଯିବୁ। ଉପରେ ଟ୍ରେନ୍ ଯାଉଛି, ଆମେ ବ୍ରିଜ୍ ତଳ ଦେଇ ଯାଉଛୁ। ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି। ଫାଇନାଲି ଆସି ପହଞ୍ଚିଗଲୁ ମେରିନା ବିଚ୍ରେ। କିନ୍ତୁ ଏଇଟା ହେଉଛି ବିଚ୍ ସାଇଡ଼୍ରେ ଥିବା ପାର୍କ। ଆପଣଙ୍କୁ ବିଚ୍ ପରେ ଦେଖେଇବି। ଦେଖନ୍ତୁ ପାର୍କ ବି ବହୁତ ସୁନ୍ଦର ହେଇଛି। ଏ ପାର୍କଟି ଦେଖନ୍ତୁ ବହୁତ ନିଆରା। ଦେଖନ୍ତୁ ଆମେ 4 ଜଣ ଅଛୁ, ପଛରେ ଆଉ ଜଣେ ଆସୁଛନ୍ତି। ସେ ପୁରା ମୋବାଇଲରେ ବିଜି। ପାର୍କ ବୁଲି ସାରିଲା ପରେ ଆମେ ଚାଲିଗଲୁ ବିଚ୍ ପଟ ଦେଇ। ଦେଖନ୍ତୁ ଆପଣ ବିଚ୍ ଦେଖନ୍ତୁ। ଏ ହେଉଛି ବିଚ୍ର ଦୋକାନ ଗୁଡ଼ିକ। ଦୁଇ ସାଇଡ଼୍ ପାର୍ଶ୍ୱରେ ଦୋକାନ ଅଛି। ଆପଣ ଏଇଠି ଟାଟୁ କରିପାରିବେ। जहाँ किसी खेलना जिनिस किनीपर ड्रेस एक्सेट्रा एक्सेट्रा जहाँ जहाँ भी आप किनीपर।
देखो खरार बहुत अवस्था हो गलु बहुत गरम होती एरिया बाबा मोर ड्रेस कि गल कहले मोटे हाफ पैंट किणी बीच केमी गाधे देखु फाइनाल आसी पहुँची गलु समुद्र कूल देखो पानी भी बहुत दूर अच्छे बाली रे चली चली बहुत बड़ा प्लेन हो देखु प्रबल लोक भिड़ समुद्र तट देखो समुद्र लहड़ी भी माड़ी आस तो शुणी समुंदर में किनारा तू बर्तमान से समुद्र किनारे ठिया देखो समुद्र लहड़ी केमी पानी माड़ी आस माय गॉड मो बूट ओदा होगा समुद्र रे बर्तमान आम गाधे बहुत एंजॉय कलु कि से वीडियो करें बट मोबाइल बैग रे थिला आम भी गाधे ओदा हो हाथ मोबाइल रे पानी पशि मोबाइल भी खराब हो जाता से वीडियो है ना देखो गाधे सारे आम चलू स्विमिंग पूल मेरीना स्विमिंग पूल देखु 4 जन जाऊँ मु वीडियो करुँची बर्तमान चलू स्विमिंग पूल स्विमिंग कर वीडियो से कर बहुत लंग वीडियो हो सरला यात्रा चलू बर्तमान आम नेक्स्ट टाइम स्विमिंग पूल ब्लॉग आपको देखदेवी आप लाइक शेयर सब्सक्राइब करूँ कमेंट रे मतामत दिंतु आपको केमी लगा ये ब्लॉगटा।